ଆଜି ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ, ସେ ଅବସରରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଭାରତ ସ୍ୱାଧୀନତା ହେଲା ପରେ ଆଜି ଆମେ ଯେଉଁ ବିଧି ବ୍ୟବସ୍ଥା ଭିତରେ ଜୀବନଯାପନ କରୁଛନ୍ତି, ଯେଉଁ ସମ୍ବିଧାନ ତିଆରି ହୋଇଛି, ସମ୍ବିଧାନ ତାଙ୍କରି ଯୋଗୁଁ ତିଆରି ହୋଇଛି, ତାଙ୍କର ଅବଦାନ ଅତୁଳନୀୟ। ଏବଂ ସେଇଥିପାଇଁ ଆଜି ଭାରତବର୍ଷର ସାଧାରଣ ସାଧାରଣ ନାଗରିକ ଉଚ୍ଚସ୍ଥାନରେ ପହଞ୍ଚି ପାରୁଛନ୍ତି, ସେ ସୁବିଧା ସେ ଦେଇଥିଲେ, ଆଜି ତାଙ୍କୁ ଆମେ ମନେ ପକାଉଛୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚା ବିକାଳୀର ପୁଅ, ଗୋଟେ ଗରିବ କୁଡ଼ିଆରେ ଜନ୍ମ ହୋଇଥିବା, ଗୋଟେ ଗରିବ ଗର୍ଭରୁ ଜନ୍ମ ହୋଇଥିବା, ମା' ପେଟରୁ ଜନ୍ମ ହୋଇଥିବା ପୁଅ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବରେ ନିଜକୁ ସମସ୍ତଙ୍କର ଆଦର ହୋଇପାରିଛନ୍ତି ଏବଂ ବିଶ୍ୱର ଲୋକପ୍ରିୟ ନେତା ହୋଇପାରିଛନ୍ତି। କେବଳ ଏ ସମ୍ବିଧାନ ଯେଉଁ ଆମକୁ ଦେଇଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର, ତା'ର ଏକ ମୂଳ କାରଣ। ଏବଂ ଆଜି ଯିଏ ରାଷ୍ଟ୍ରପତି ଭାବରେ ଅବସ୍ଥାପିତ ହୋଇଛନ୍ତି, ସାଧାରଣ ପରିବାରରୁ ଆମ ଓଡ଼ିଶାର ମହିଳା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଏ ଯେଉଁ ବିଭିନ୍ନ ସାମ୍ବିଧାନିକ ପଦ ହେଉ କିମ୍ବା ସାଧାରଣ ମହିଳାମାନଙ୍କ ପାଇଁ ହେଉ, ଯୁବକମାନଙ୍କ ପାଇଁ ହେଉ, ଯେଉଁ ଅଧିକାର ଦିଆହୋଇଛି, ଇଏ ହେଉଛି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମୂଳ ଅବଦାନ। ଆମେ ତାଙ୍କୁ ଏ ରାଷ୍ଟ୍ର ତାଙ୍କ ପାଖରେ କୃତଜ୍ଞ, ଆମେ ତାଙ୍କୁ ମନେ ପକାଉଛୁ। ଏବଂ ଭାରତକୁ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଛନ୍ତି 2048 ସୁଦ୍ଧା ବିକଶିତ ଭାରତ ଗଢ଼ିବା ପାଇଁ, ଭାରତକୁ ବିଶ୍ୱଗୁରୁ କୋପରେ ପହଞ୍ଚାଇବା ପାଇଁ ଏବଂ ସମସ୍ତଙ୍କୁ ସୁଖ ସୁବିଧା ଦେବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଆଜି ଦିନରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର କାର୍ଯ୍ୟାବଳୀ ୟାକୁ କାମ କରିବା ପାଇଁ ପ୍ରେରଣା ଦେଉଛି, ତା'ର ମୂଳ ଉତ୍ସ ସେଇଟା। ତେଣୁ ଆମେ ସତସତ ନମନ କରୁଛୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ, ତାଙ୍କର ଅବଦାନକୁ ଏ ଜାତି ସଦାସଦା ମନେ ରଖିବ। ଆଜି ରାଷ୍ଟ୍ରବ୍ୟାପୀ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ତାଳଚେର ବିଜେପି ତରଫରୁ ଆମର ଏଇ ମୀନା ବଜାରଠାରେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉପରେ ଆମର ତାଳଚେର ବିଧାନସଭାର ଆମର ସମସ୍ତଙ୍କର ପ୍ରିୟ ନେତା ବଡ଼ ଭାଇ କାଳନ୍ଦୀ ସାମଲ ମହୋଦୟ ଏବଂ ସମସ୍ତ ଆମର ନେତୃମଣ୍ଡଳୀ ଆସିକିନା ଆମର ମାଲ୍ୟାର୍ପଣ କରିଛନ୍ତି। ଆଜିକା ଦିନରେ ଆମ ପାଇଁ ବହୁତ ଗର୍ବ ଗୌରବର ବିଷୟ, ଆଜି ଆମର ସ୍ୱତନ୍ତ୍ର ପରିଚୟ, ସମସ୍ତଙ୍କୁ ଏକ ଜୀବନ ସମାନ ଅଧିକାର ଦେଇଥିବା, ହକ୍ ଦେଇଥିବା ଆମକୁ ଆମର ପରମ ପୂଜ୍ୟ ବାବା ସାହେବ ଆମ୍ବେଦକରଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ଯାହାଙ୍କ ପାଇଁ ଆଜି ଗୋଟେ ଆଦିବାସୀ ଝିଅଟେ ଦେଶର ସର୍ବୋଚ୍ଚ ପଦରେ ରାଷ୍ଟ୍ରପତି ଶାସନରେ ରାଷ୍ଟ୍ରପତିରେ ସେ ବସିଛନ୍ତି ଏବଂ ତା ସହିତ ଆଜି ଯେତେ ଜନଜାତି ଅନୁସୂଚିତ ଜନଜାତି ସମସ୍ତଙ୍କୁ ସମାନ ଅଧିକାର ଭାବେ ବଞ୍ଚିବା ପାଇଁ ଆମକୁ ଯେଉଁ ଅଧିକାର ଦେଇଛନ୍ତି ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ। ତାଙ୍କୁ ଆଜି ପରି ଦିନରେ ଆମେ ଗଭୀର ଆମେ ତାଙ୍କୁ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ ଜଣାଉଛି। ଭାରତବର୍ଷରେ କାହିଁକି ସାରା ବିଶ୍ୱରେ ଏକ ଶୁଭ ଦିନ ଏବଂ ଆପଣଙ୍କର ଜାଣିଥିବେ ପଣା ସଂକ୍ରାନ୍ତି ଯାହାକୁ କୁହାଯାଏ, ଆଜିଠାରୁ ବିଶୁଭ ସଂକ୍ରାନ୍ତି ଏବଂ ସର୍ବୋପରି ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଜୀଙ୍କର ଆଜି ହେଉଛି ଜନ୍ମଦିବସ। ଏହି ଦିବସରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସର୍ବୋପରି ସାରଶକ୍ତି ମଣ୍ଡଳ ତରଫରୁ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଏବଂ ଆମର ସମସ୍ତ ଗୁରୁଜନବୃନ୍ଦ ଏବଂ ମାଆମାନେ ଏବଂ ଭଉଣୀମାନେ ଆସିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ FCI ସ୍ଥିତ ଏଠି ଆମ୍ବେଦକର ଏଇ ଯେଉଁ ଜୟନ୍ତୀ ହେଉଛି, ଏହି ଜୟନ୍ତୀ 1891 ମସିହାରେ ଯିଏ ଜନ୍ମ ହୋଇଥିଲେ, ଇଏ ଭାରତରତ୍ନ ସର୍ବୋପରି ଭୀମରାଓ ଆମ୍ବେଦକର, ଯିଏକି ସ୍ୱାଧୀନତାର ଯେଉଁ ଆରମ୍ଭ ହେଲା ମନ୍ତ୍ରିମଣ୍ଡଳରେ ସେ ଥିଲେ, ଆମର କେନ୍ଦ୍ରରେ ଆମର ଆଇନ ମନ୍ତ୍ରୀ ଭାରତବର୍ଷର ଏବଂ ସେ ଆଡ଼ଭୋକେଟ୍ ମଧ୍ୟ ଥିଲେ। ଦଳିତ ନିଷ୍ପେଷିତ ଅବହେଳିତ ଲୋକଙ୍କ ପାଇଁ ସେ ସବୁବେଳେ ତାଙ୍କର ଜୀବନଟାକୁ ସଂଗ୍ରାମ କରି ଆସିଛନ୍ତି ଏବଂ ସେମାନେ କେମିତି ତାଙ୍କର ଆର୍ଥିକ ସ୍ୱଚ୍ଛଳ ହେବ, ଭାରତବର୍ଷରେ ସେମାନେ ମୁଖ୍ୟ ସ୍ରୋତକୁ ଆସିବେ, ସେ ମଧ୍ୟ ତାଙ୍କର ଯେଉଁ ଚିନ୍ତାଧାରା ଏବଂ ସମସ୍ତଙ୍କଠୁ ଅତ୍ୟୁକ୍ତି କହିଲେ ହେବ ନାହିଁ ଯେ ସମସ୍ତଙ୍କୁ ଅଧିକା ପାଠ ମଧ୍ୟ ପଢ଼ିଥିଲେ ଏବଂ ଭାରତର ରତ୍ନ ହିସାବରେ ଯିଏକି ସମ୍ବିଧାନ ପ୍ରଣେତା ତାଙ୍କୁ କୁହାଯାଏ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର, ଆଜିର ଦିନରେ ଆମର ଗର୍ବର ଏବଂ ଗୌରବ। ଆଜି ଏ
भारतीय जनता पार्टी तरफ रु सारा भारत वर्ष रे ये यशस्वी प्रधानमंत्री जी विश्व नेता आमर माननीय नरेंद्र मोदी जी एवं केंद्र मंत्री धर्मेंद्र प्रधान जी वर्तमान निर्वाचन ये रे संसदीय क्षेत्र संबलपुर रे ठिया हेछंती एवं एठी आमर कालंदी भाई मध्य एठी जो आमर कन्स्टिट्युएंसी एमएलए कन्स्टिट्युएंसी हिसाब रे तांकु दिया जायछि प्रार्थी हिसाब रे आमे गर्व एवं गौरव आज ठारु आमर कालंदी भाई पाई एठी आमर भारतीय जनता पार्टी पाई आज आम समस्ते भाई भौनी मानकु मु आह्वान करुची संकल्प नवा आम जीतिकी मध्य अछु भारतीय जनता पार्टी रा समस्त नेतृमंडली एवं समस्त कार्यकर्ता एवं यशस्वी प्रधानमंत्री एवं नड्डा नड्डाजी जी राष्ट्रीय अध्यक्ष नड्डाजी एवं आमर धर्मेन्द्र प्रधान जी जी यही जो टिकेट आमर आणिकी देइछंती कालंदी बाबू एठी प्रत्याशी एवं प्रार्थी हिसाब रे ठिया कर आम समस्ते एक मन एक प्राण रे समस्त को आमर जो शीर्ष नेतृत्व अछंती आमर मनमोहन सामल को जो शीर्ष नेतृत्व आमर अध्यक्ष अछंती ओडिसार समस्त को एवं नड्डा जी को आमर यशस्वी प्रधानमंत्री को एवं धर्मेन्द्र प्रधान को आम आज दिन में हार्दिक अभिनंदन सह कृतज्ञता ज्ञापन करुचु कहीं आमर ये गर्वर एवं गौरव निश्चय एठी भारत बर्षरे कहीं सारा ओडिशा रे एवं आमे ओडिशा एथर निश्चित भावे दखल करिबू एवं एठी आमे शासन गादी रे मध्य बसिबू 2024 रे एहा निश्चिंत बोलो भारत माता की जय वंदे मातरम वंदे मातरम। जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।